ମା ମା ମତେ ଜୋରେ ଭୋକ ଲାଗିଲାଣି, ଦିଅ କଣ ଖାଇବି। ମାରେ, ଘରେ ତ କିଛି ନାହିଁ। ମୁଁ ଯାଉଛି ପାଖ ଜଙ୍ଗଲରୁ କିଛି ଆଣିଲେ ତୁ ଯାଇ ଖାଇବୁ। ମା, ତମେ ଜଙ୍ଗଲକୁ ଯାଇ ଖାଦ୍ୟ ଆଣୁ ଆଣୁ ମୁଁ ଭୋକରେ ବେହୋସ ହୋଇଯିବି। ମତେ ଶୀଘ୍ର ଦରକାର। ହେଲେ ମୁଁ ତୋ ପାଇଁ ଶୀଘ୍ର କୋଉଠୁ ଆଣିବି? ଆରେ ହଁ ହଁ, ମିଠି ଦିଦି ଘର ବହୁତ ବଡ଼ ଲୋକ। ତାଙ୍କୁ ମାଗିଲେ ସେ ନିଶ୍ଚୟ କିଛି ଖାଇବାକୁ ଦେବେ। ଚାଲ ତାଙ୍କ ପାଖକୁ ଯିବା। ତାପରେ ସେ ଦୁଇ ଜଣ ମିଠି ଶୁଆ ଘରକୁ ଯାଆନ୍ତି। ମିଠି ଦିଦି, ଓ ମିଠି ଦିଦି, ମୁଁ ତୁମ ପାଖକୁ କିଛି ଖାଇବା ମାଗିବାକୁ ଆସିଛି। ମୋ ଝିଅକୁ ଜୋରେ ଭୋକ ହେଲାଣି ତ, ଦୟାକରି ତାକୁ କିଛି ଖାଇବାକୁ ଦିଅ। ଏଇ ଦେଖ ମା, ମିଠି ଆଣ୍ଟି ଖାଇବା ନେଇ ଆସିଗଲେ। ଏ ମୁଁ ଏବେ ପେଟ ଭରି ଖାଇବି। ହେଲେ ମିଠି ଶୁଆ ଗୋଟେ ପାତ୍ରରେ କିଛି ଖାଦ୍ୟ ଆଣି ତାକୁ ଡଷ୍ଟବିନରେ ଫିଙ୍ଗି ଦିଏ। ଆରେ ମିଠି ଦିଦି, ତୁମେ ଇଏ କଣ କଲ? ଖାଦ୍ୟ ସବୁ ଏମିତି ଡଷ୍ଟବିନରେ କଣ ପାଇଁ ଫିଙ୍ଗିଦେଲ? ମୋର ଖାଦ୍ୟ ବଳିଲା, ମୁଁ ମୋର ଫୋପାଡ଼ିଲି। ତୋର କଣ ଗଲା? ଆଉ କଣ ତୋରି ଭଳିଆ ଗରିବ ଭିକାରୀଙ୍କୁ ଖାଦ୍ୟ ଦେବି? ଆଉ ତୁ ସବୁବେଳେ ମୋ ଦୁଆର ମୁହଁକୁ ଆସି ମତେ ବିରକ୍ତ କରିବୁ? ହେଲେ ମିଠି ଦିଦି, ମୁଁ ତ ତୁମ ପାଖକୁ କେବେ ବି ଖାଇବା ମାଗିବାକୁ ଆସିନି। ଆଜି ମୋ ଝିଅକୁ ଜୋରେ ଭୋକ ଲାଗିଲା, ହେଲେ ଘରେ କିଛି ନଥିବାରୁ ତୁମ ପାଖକୁ ଆସିଲି। ହେଲେ ତୁମେ ଏ ଖାଦ୍ୟ ଗୁଡାକ ନଷ୍ଟ କରିଦେଲ ପଛେ ମୋ ଝିଅକୁ ଖାଇବାକୁ ଦେଲନି। ଦିଦି, ତୁମେ କିନ୍ତୁ ଏସବୁ ଠିକ କଲନି। ମୁଁ ଠିକ କରେ କି ଭୁଲ କରେ, ତୋର କଣ ଅଛି? ତୋର ଯଦି ଇଚ୍ଛା ହେଉଛି ତାହେଲେ ସେଇ ଡଷ୍ଟବିନରୁ ନେଇ ଖାଇଦେ। ଛି ଦିଦି, ଆମେ ଗରିବ ବୋଲି କଣ ଆମର ସମ୍ମାନ ନାହିଁ? ଚାଲ ଟୁନି, ଏଠୁ ପଳେଇବା। ଉପାସରେ ରହିବା ପଛେ କାହା ଆଗରେ ହାତ ପତେଇବାନି। ତାପରେ ସେମାନେ ସେଠାରୁ ଚାଲିଯାଆନ୍ତି। କିନ୍ତୁ ବାଟରେ ତାଙ୍କୁ ଏକ ଚିତ୍କାର କରିବାର ଶବ୍ଦ ଶୁଭାଯାଏ। ମା, ତମକୁ ଶୁଭୁଛି? କେହି ଜଣେ ଚିତ୍କାର କରୁଛି ଆଉ ସାହାଯ୍ୟ ମାଗୁଛି। ହଁ ତ, ଚାଲିଲୁ ଦେଖିବା କିଏ ସିଏ। ସେମାନେ କିଛି ଦୂର ଖୋଜିବା ପରେ ଗୋଟେ ଜାଗାରେ ଦେଖନ୍ତି ଗୋଟିଏ ବେଙ୍ଗ ଛୁଆ ପଡ଼ିଛି, ଆଉ ତା ଉପରେ ମାଟି କାଦୁଅ ପଡ଼ିଛି। ସାହାଯ୍ୟ କର, କିଏ ମତେ ସାହାଯ୍ୟ କର। ଏ ମାଟି କାଦୁଅ ମୋ ଉପରୁ କାଢି ଦିଅ। ଏହା ଦେଖି ଟୁନି ସେ ବେଙ୍ଗ ଉପରୁ ଯାଇ ମାଟି କାଦୁଅ କାଢିଦିଏ, ଆଉ ବେଙ୍ଗଟି ସିଧା ପାଣିକୁ ଡେଇଁ ପଡେ। ଟୁନି ଚଢ଼େଇ, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମେ ମତେ ସାହାଯ୍ୟ ନ କରିଥିଲେ ମୁଁ ଏଇଠାରେ ମରି ଯାଇଥାନ୍ତି। ରୁହ, ମୁଁ ତୁମକୁ ଗୋଟିଏ ଫଳ ଦେବି। ନାଇଁ ନାଇଁ ଛୋଟ ବେଙ୍ଗ, ଆମର କିଛି ଦରକାର ନାହିଁ। ନାଇଁ, ତମେ ମତେ ସାହାଯ୍ୟ କରିଛ, ସେଥିପାଇଁ ମୁଁ ତୁମକୁ ନିଶ୍ଚୟ ଉପହାର ଦେବି। ଏହା କହି ବେଙ୍ଗ ଛୁଆଟି ପାଣିରେ ବୁଡ଼ିଯାଏ, ଆଉ ସାଙ୍ଗେ ସାଙ୍ଗେ ଏକ ସେଓ ଧରି ଉପରକୁ ଚାଲିଆସେ। ଏଇ ନିଅ ଆପୁଲ। ଠିକ ଅଛି ଟିକି, ତୁ ନେ, ଏଇ ଆପୁଲ ନେଇ ଘରକୁ ଯା। ତାକୁ ଖାଉଥିବୁ। ମୁଁ ଜଙ୍ଗଲରୁ ଆଉ କିଛି ଖାଦ୍ୟ ନେଇ ପଛରେ ଘରକୁ ଯିବି। ତାପରେ ଟୁନି ଜଙ୍ଗଲ ଆଡ଼କୁ ଯାଏ, ଆଉ ଟିକି ସେ ଆପୁଲକୁ ଧରି ଘରକୁ ଚାଲିଆସେ। ଏମିତି କିଛି ଦିନ ବିତିଯାଏ। ଦିନେ ଟୁନି କାମ ସାରି ଘରକୁ ଫେରୁଥାଏ। ସେ ବାଟରେ ଆସିଲା ବେଳେ କାଳୁ କାଉର ହୋଟେଲ ଦେଇ ଆସୁଥାଏ। ଯାଉଛି ଆଜି କାଳୁ ଭାଇଙ୍କ ହୋଟେଲରୁ କିଛି ଖାଦ୍ୟ କିଣିକି ନେଇଯିବି। ଟିକି ବହୁତ ଖୁସି ହେଇଯିବ। ହେଲେ ସେ କାଳୁ କାଉ ହୋଟେଲକୁ ଆସି ଦେଖେ ଏକ ବୁଢ଼ୀ ଚଢ଼େଇ ସେଠାରେ କାନ୍ଦୁଛି। ଆଉ ସେଠାରେ କାଳୁ କାଉ ଆଉ ମିଠି ଶୁଆର ସ୍ୱାମୀ ବଣ୍ଟି ଠିଆ ହୋଇଛନ୍ତି। ଆରେ ମାଉସୀ, ତୁମେ ଏମିତି କାନ୍ଦୁଛ କଣ ପାଇଁ? ଟୁନି, ମୁଁ କିଛି ଖାଇବା ମାଗିବାରୁ ଏମାନେ ମୋତେ ବହୁତ ଅପମାନ କରୁଛନ୍ତି। ଆରେ ବଣ୍ଟି ଭାଇ, ତୁମେ ଏ ବୁଢ଼ୀ ମାଉସୀକୁ ଏମିତି ଅପମାନ କଣ ପାଇଁ କରୁଛ? କ୍ଷମା ମାଗ ତାଙ୍କୁ। ମୁଁ ଯେମିତି ଏ ହୋଟେଲରେ ଖାଇବାକୁ ବସିଛି, ଏ ବୁଢ଼ୀ ଆସି ମୋତେ ବିରକ୍ତ କରୁଛି। ତାକୁ ଆଉ କୋଉଠି ମାଗିବାକୁ ଜାଗା ମିଳିଲାନି, ମୋତେ ଆସି ଡିଷ୍ଟର୍ବ କରୁଛି। ବୁଢ଼ୀ ମାଉସୀ ଗରିବ ବୋଲି ତୁମ ପାଖକୁ ଆସିଥିଲେ, ହେଲେ ତୁମେ ତାଙ୍କୁ ଏମିତି କଣ ପାଇଁ କହିଲ?
ମିଠି ଦିଦି ଯେମିତି ତୁମେ ବି ସେମିତି। ଏତେ ବଡ଼ ଧନୀ ଘରର ହେଇକି ବି ମନଟା ଛୋଟ। ତୋର ଏତେ ସାହସ, ତୁ ମୋତେ ଛୋଟ ମନ କହିବୁ? ଦେଖ ଟୁନି, ଆଜି ତତେ ଛାଡ଼ିଦେଲି, ହେଲେ ଏମିତି ଆଉ କେବେ କହିଲେ ମୋତେ ଚିହ୍ନିବୁ। ଏହା କହି ବଣ୍ଟି ପାରା ସେଠାରୁ ଚାଲିଯାଏ। ମାରେ, ତୁ ତାଙ୍କୁ ଏମିତି କ'ଣ ପାଇଁ କହିଲୁ? ସେ ବହୁତ ଧନୀ, ତୋର ଯଦି କିଛି କ୍ଷତି କରିଦେବେ? କ୍ଷତି କଲେ କରିବେ, ତା ବୋଲି କ'ଣ ଅନ୍ୟାୟର ପ୍ରତିବାଦ କରିବାନି? କାଳୁ ଭାଇ, ତୁମରି ସାମ୍ନାରେ ବଣ୍ଟି ଭାଇ ଏ ବୁଢ଼ୀ ମାଉସୀଙ୍କୁ ଏତେ ଅପମାନ କଲେ, ହେଲେ ତୁମେ କିଛି କହିଲନି? ମୁଁ କ'ଣ କରିବି? ତୁମ ଭଳିଆ ଗରିବ ପକ୍ଷୀମାନଙ୍କ ପାଇଁ ମୁଁ ଧନୀ ପକ୍ଷୀମାନଙ୍କ ସହ ଲଢ଼ିବି? ଜାଣିଛୁ, ବଣ୍ଟି ବାବୁଙ୍କ ଯୋଗୁଁ ମୋ ଦୋକାନ ଚାଲିଛି। ସେ ସବୁବେଳେ ମୋ ଦୋକାନରୁ କିଣି ଖାଉଛନ୍ତି, ଆଉ ସେଥିପାଇଁ ମୋର ବହୁତ ଲାଭ ହେଉଛି। ତା ବୋଲି ତୁମେ ଅନ୍ୟାୟର ପ୍ରତିବାଦ କରିବନି? ଛି ଛି କାଳୁ ଭାଇ, ମୁଁ ତ ତୁମକୁ ବହୁତ ଭଲ ପକ୍ଷୀ ଭାବିଥିଲି। ଚାଲ ବୁଢ଼ୀମା, ଆମେ ଅନ୍ୟ କେଉଁ ହୋଟେଲକୁ ଯିବା, ମୁଁ ତୁମକୁ ସେଠାରେ ଖାଇବାକୁ ଦେବି। ଯା ଯା, ଭିକାରୀ କୋଉଠିକାର। ଏମିତି କିଛି ଦିନ ବିତିଯାଏ। ଗୋଟେ ଦିନ ସକାଳୁ ବଣ୍ଟି ପାରା ଘରକୁ ଏକ ପୋଲିସ ଆସେ। ବଣ୍ଟି ବାବୁ, ଓ ବଣ୍ଟି ବାବୁ, ବାହାରକୁ ଆସନ୍ତୁ। ଆରେ ପୋଲିସ ବାବୁ, ଆପଣ ଆମ ଘରକୁ କାହିଁକି ଆସିଛନ୍ତି? ପାଖ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଚାକିରି ଦେବା ନାଁରେ ତାଙ୍କଠାରୁ ପଇସା ଆଣିଛନ୍ତି, ହେଲେ କାହାକୁ ବି ଚାକିରି ଦେଇନାହାନ୍ତି। ସେଥିପାଇଁ ସବୁ ପକ୍ଷୀମାନେ ଆପଣଙ୍କ ନାଁରେ କେସ୍ କରିଛନ୍ତି। ତେଣୁ ଆପଣଙ୍କୁ ଏବେ ମୋ ସାଙ୍ଗରେ ଥାନାକୁ ଯିବାକୁ ପଡ଼ିବ। ଏହା କହି ପୋଲିସ ବଣ୍ଟିକୁ ଥାନାକୁ ନେଇଯାଏ। ଆଉ ସବୁ ପକ୍ଷୀମାନେ ଆସି ମିଠି ଶୁଆକୁ ତା ଘରୁ ବାହାର କରିଦିଅନ୍ତି। ଆରେ ଇଏ କ'ଣ? ଏ ଗଛରେ ଏସବୁ କ'ଣ ଫଳିଛି? ମୁଁ ତ ଏଠାରେ ଆପୁଲ ଖାଇ ତା ମଞ୍ଜି ପକେଇଥିଲି। ମା ମା, ଆସ ଦେଖିବ, ଆମ ଗଛରେ କେମିତି ଅଦ୍ଭୁତ ପ୍ରକାରର ଫଳ ଫଳିଛି। କ'ଣ ହୋଇଛି ରେ ମା? ମା ଦେଖ, ବେଙ୍ଗ ଭାଇ ମତେ ଯେଉଁ ଆପୁଲ ଖାଇବାକୁ ଦେଇଥିଲେ, ମୁଁ ତା ମଞ୍ଜି ଏଇଠି ପକେଇ ଦେଇଥିଲି, ହେଲେ ଗଛରେ ଆପୁଲ ବଦଳରେ ଇଏ କି ଫଳ ଫଳିଛି? ଆରେ ଏସବୁ ତ ବର୍ଗର। ତା ମାନେ କ'ଣ ବେଙ୍ଗ ଛୁଆ ଦେଇଥିବା ସେ ଆପୁଲ ହେଉଛି ଏକ ଯାଦୁଇ ଆପୁଲ? ଯାହା ହେଉ, ବହୁତ ଭଲ ହେଲା। ଆମେ ଏବେ ଆଉ ଭୋକ ଉପାସରେ ରହିବାନି, ଆଉ ଗରିବ ପକ୍ଷୀମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବା। ମା, ମୁଁ ଯାଉଛି ଆଙ୍କୁଡିରେ ବର୍ଗର ପାରିବି, ଆଉ ତୁମେ ତାକୁ ଛୁରୀରେ ତୋଳିବ। ତାପରେ ଟୁନି ଆଉ ଟିକି ସେ ବର୍ଗରକୁ ନେଇ ଆଗ ଗରିବ ପକ୍ଷୀମାନଙ୍କ ପାଖକୁ ଯାଆନ୍ତି। ଏପଟେ ବଣ୍ଟି ପାରା ନଥିବାରୁ କାଳୁ କାଉର ଦୋକାନ ଆଉ ଚାଲେ ନାହିଁ। ବଣ୍ଟି ଭାଇ ତ ନାହାନ୍ତି, ମୁଁ ଏବେ କ'ଣ କରିବି? ମୋ ଦୋକାନ ନ ଚାଲିଲେ ତ ମୁଁ ପୁରା ଗରିବ ହୋଇଯିବି। ଏ ଟୁନି ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ସେ ଏମିତି ଗରିବମାନଙ୍କୁ ସାହାଯ୍ୟ କେମିତି କରୁଛି? ଆରେ ଏ ରାଜୁ, ଟୁନି ଏସବୁ କ'ଣ ବାଣ୍ଟୁଛି? ଟୁନି ଆଣ୍ଟିଙ୍କ ବାଡ଼ିରେ ଗୋଟିଏ ଯାଦୁଇ ବର୍ଗର ଗଛ ହୋଇଛି, ସେଥିପାଇଁ ସେ ସବୁ ଗରିବ ପକ୍ଷୀମାନଙ୍କୁ ମାଗଣାରେ ବର୍ଗର ବାଣ୍ଟୁଛନ୍ତି। ଏତିକି ବେଳେ ମିଠି ଶୁଆ କାଳୁ କାଉ ପାଖକୁ ଆସେ। ଆରେ କାଳୁ ଭାଇ, 3 ଦିନ ହେଲା ମୁଁ କିଛି ଖାଇନି। ତୁମ ହୋଟେଲରେ ଯଦି କିଛି ଅଛି ତାହେଲେ ମୋତେ ଖାଇବାକୁ ଦେଇଥାଅ। ତୁମ ବଣ୍ଟି ଭାଇ ଥାନାରୁ ଫେରିଲେ ମୁଁ ତୁମକୁ ପଇସା ଦେଇଦେବି। ମିଠି ଦିଦି, ମୁଁ କ'ଣ ଖାଇବାକୁ ଦେବି? ମୋ ପାଖରେ ତ କିଛି ନାହିଁ। ଚାଲ ଗୋଟେ କାମ କରିବା, ଟୁନି କୁଆଡ଼େ ଗରିବମାନଙ୍କୁ ମାଗଣାରେ ବର୍ଗର ଖାଇବାକୁ ଦେଉଛି, ଆମେ ତାକୁ ଯାଇ ମାଗିଲେ ସେ ଆମକୁ ନିଶ୍ଚୟ ଦେବ। ତାପରେ ସେ 2 ଜଣ ଟୁନି ଘରକୁ ଯାଆନ୍ତି। ଟୁନି, ଆମକୁ କ୍ଷମା କରିଦେ, ଆମକୁ 2ଟା କ'ଣ ଖାଇବାକୁ ଦେ, ନହେଲେ ଆମେ ଭୋକ ଉପାସରେ ମରିଯିବୁ। ଆଉ ସେଦିନ କଥା ପାଇଁ ଆମକୁ କ୍ଷମା କରିଦେ। ହଁ ଟୁନି, ମିଠି ଦିଦି ଠିକ୍ କହିଛନ୍ତି, ତୁ ଆମକୁ କ୍ଷମା କରିଦେ। ଏଥର ବୁଝିଲ ତ, ଗରିବ ପକ୍ଷୀ ଆଉ ଧନୀ ପକ୍ଷୀ ସମସ୍ତେ ସମାନ।
କାରଣ କେତେବେଳେ କିଏ କେଉଁ ବିପଦରେ ପଡ଼ିବ ସେଇଟା କେହି ବି ଜାଣିନାହାନ୍ତି। ସେଥିପାଇଁ ଧନୀ ଗରିବ ସମସ୍ତେ ମିଳିମିଶି ଚଳିବା ଉଚିତ ଆଉ ଅନ୍ୟାୟର ପ୍ରତିବାଦ କରିବା ଉଚିତ। ଚିନ୍ତା କରନି ତୁମେମାନେ, ମୁଁ ତୁମକୁ ନିଶ୍ଚୟ ଖାଇବାକୁ ଦେବି। ଆସ ମୋ ଘରକୁ।